ଜ୍ୟୋତିରଞ୍ଜନ ସାମନ୍ତରାୟ ମାର୍ସାଇ ଥାନାରେ ଆଗରୁ କିଛି ତାଙ୍କ ସହିତ କିଛି ଥିଲା କିଛି ସମ୍ପର୍କ ତାଙ୍କ ସାଙ୍ଗରେ ନାହିଁ ମୁଁ ଥାନାକୁ କେବେ ଯାଏନି ଆଉ ମୁଁ ଜାଣିଛି ସେ ଥାନା ବାବୁଙ୍କର ଏଇ ଟାଇପ୍ର ବ୍ୟବହାର ଆମେ ସେଇଥିପାଇଁ ଖାଲି ଏ ଝିଅ କହିଲେ ବୋଲି କହିଲା ମୋତେ ଟିକିଏ ଛାଡ଼ିଦେବ ମୁଁ ଯାଇଥିଲି ଛାଡ଼ିଦେବା ପାଇଁ ଲୋକମାନଙ୍କ ପାଇଁ ନ୍ୟାୟ ତ ଏଇଆ ଆଉ ଆଜିକାଲି IIC ଏଠି ତ ବର୍ତ୍ତମାନ ଗୁଣ୍ଡାଗର୍ଦ୍ଦି ଚାଲିଛି ଲେଖା ହେଇଛି ମୋ ସରକାର ମୋ ଥାନା ମୋ ପୋଲିସ ଦେଖିଲା ବେଳକୁ ଏଠି ମୋ ଗୁଣ୍ଡାରାଜ ଲେଖିବା କଥା ପୋଲିସ ହେଲା କିନ୍ତୁ ଏଠି ଅଥଚ ଏତେ ଜୋରେ ମାଡ଼ ଭଗବାନ ଏମିତି କିନ୍ତୁ ନିସ୍ତୁକ ମାଡ଼ ମାରିକିରି ଆମକୁ ପକାଇଦେଲେ ତଳେ ମୁଁ କାକୁତି ମିନତି ହେଲା ପରେ ବି ସେ ମୋତେ ଛାଡ଼ୁନାହାନ୍ତି ବା ହାତରେ ଧରିଛନ୍ତି ଧୂପବତୀ ଆଉ ମାରି ଚାଲିଛନ୍ତି ଜ୍ୟୋତିରଞ୍ଜନ ସାମନ୍ତରାୟ ମାର୍ସାଇ ଥାନାରେ ଆଗରୁ କିଛି ତାଙ୍କ ସହିତ କିଛି ଥିଲା କିଛି ସମ୍ପର୍କ ତାଙ୍କ ସାଙ୍ଗରେ ନାହିଁ ମୁଁ ଥାନାକୁ କେବେ ଯାଏନି ଆଉ ମୁଁ ଜାଣିଛି ସେ ଥାନା ବାବୁଙ୍କର ଏଇ ଟାଇପ୍ର ବ୍ୟବହାର ଆମେ ସେଇଥିପାଇଁ ଖାଲି ଏ ଝିଅ କହିଲେ ବୋଲି କହିଲା ମୋତେ ଟିକିଏ ଛାଡ଼ିଦେବ ମୁଁ ଯାଇଥିଲି ଛାଡ଼ିଦେବା ପାଇଁ